ବର୍ତ୍ତମାନ ପିଠି ଉପରେ ଶୋଇ କିଛି ଅଭ୍ୟାସ କରିବା। ଶବାସନରେ ଶୋଇବା, ବର୍ତ୍ତମାନ ସାଇକେଲିଂ କରିବା, ସାଇକେଲ ଚାଳନା ଶୋଇକରି ସିଙ୍ଗଲ ଲେଗ୍ରେ, ଗୋଟେ ଗୋଟେ ଲେଗ୍ରେ ଅଲ୍ଟରନେଟିଭଲି କ୍ଲକ୍ ୱାଇଜ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ପୁଣି ଉଲ୍ଟା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ରିଲାକ୍ସ ରିଲାକ୍ସ। ବର୍ତ୍ତମାନ ଦୁଇ ଗୋଡ଼ରେ କରିବା, ଦୁଇ ଗୋଡ଼ ନେଇକି କରିବା, ସାଇକେଲିଂ କରିବା ଦୁଇ ଗୋଡ଼ରେ 1, 2। ଯଦି କମରରେ କଷ୍ଟ ହେଉଥିବ ତାହେଲେ ହାତ ବି ମଧ୍ୟ ଦେଇପାରିବା କମରରେ 5, 6, 7, 8, 9, 10। ଉଲ୍ଟା ଦିଗରେ, ପୁଣି ବିପରୀତ ଦିଗରେ 1, 2, 3, 4, 5, 6, 7। ଯଦି ଥକି ଯାଉଥିବା କିମ୍ବା ହୋଇପାରୁନଥିବ ଧୀରେ ଧୀରେ ରହିକି ମଧ୍ୟ ତାକୁ କରାଯାଇପାରିବ 10। ରିଲାକ୍ସ, ବିଶ୍ରାମ କରିବା, ଟିକେ ବିଶ୍ରାମ କରିବା। ବର୍ତ୍ତମାନ ଆଣ୍ଠୁକୁ ସିଧା ରଖିବା, ସିଙ୍ଗଲ ଲେଗ୍, ଗୋଟେ ଗୋଟେ ଗୋଡ଼କୁ ଉପରକୁ ଉଠାଇବା ଏବଂ ତଳକୁ ରଖିବା ଅଲ୍ଟରନେଟିଭ ଲେଗ୍, ଏକ ଗୋଟେ ଗୋଡ଼ ପରେ ଦୁଇଟା ଗୋଡ଼ ସିଧା ରଖି। ଯଦି ହୋଇପାରୁନଥିବ ତ ଆମେ କମର ଉପରେ ହାତର ଭରା ମଧ୍ୟ ଦେଇପାରିବା 1, 2, 3, 4। ଆଣ୍ଠୁକୁ ବାଙ୍କିବାନି, ଏମିତି କରିବାନି 8, 9, 10, 11, 12, 13, 14, 15, 16, 17, 18, 19, 20। ରିଲାକ୍ସ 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 କରିବା, ବିଶ୍ରାମ କରିବା। ବର୍ତ୍ତମାନ ଦୁଇ ଗୋଡ଼ ଉଠାଇବା, ଦୁଇ ଗୋଡ଼କୁ ଯେତେ ସମ୍ଭବ ଆମେ ଯେତେ କରିପାରିବା ସେ ଅନୁସାରେ କରିବା। ଆମେ ଦୁଇ ହାତକୁ ମଧ୍ୟ କମର ପାଖରେ ଭରା ଦେଇପାରିବା ସହଜ ହେବା ପାଇଁ ଏବଂ ଚେଷ୍ଟା କରିବା ଧୀରେ ଧୀରେ ପୁଣି ବାହାର କରିବା ପାଇଁ 1, 2, 3। ଆଣ୍ଠୁକୁ ସିଧା ରଖିବା 4, 5, 6, 7, 8, 9, 10। ରିଲାକ୍ସ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।